ଦଶମ ଶ୍ରେଣୀ ରେଜଲ୍ଟକୁ ନେଇ ଏବେ ଆସିଲା ବଡ଼ ଖବର। ଖବରଟି କ'ଣ ଅଛି ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। କେବେ ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ ତାହାକୁ ନେଇ ସରକାର ବଡ଼ ଘୋଷଣାଟିଏ କରିଛନ୍ତି। ଚାଲ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଏହି ଭିଡ଼ିଓରେ ଜାଣିବା କେବେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷାଫଳ ଏବଂ ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇ ସାରିବା ପରେ ସେହି ରେଜଲ୍ଟ ବା ନିଜର ମାର୍କକୁ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା ତାହା ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟିଏ କରିଦେବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ବର୍ତ୍ତମାନ ଦଶମ ଶ୍ରେଣୀର ଖାତା ଦେଖା ଶେଷ ହୋଇଯାଇଛି ଏବଂ ଏପ୍ରିଲ ମାସ ଯାଇ ମେ ମାସ ଆରମ୍ଭ ହୋଇଯାଇଛି। ଏଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଆମ ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇଲେ ଆମେ କେମିତି ଅତି ସହଜରେ ନିଜ ମୋବାଇଲରେ ଦେଖିବା। ଏହି ପ୍ରଶ୍ନଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରୁଛି। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସିଛି, ଯାହାକି ସାମାଜିକ ବିଜ୍ଞାନରେ ତ୍ରୁଟି ଯୋଗୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ମିଳିବ ବୋଲି କୁହାଯାଉଛି। ଏଥିରେ ସମୀର ରଞ୍ଜନ ଦାସ କହିଛନ୍ତି କେତେ ମାର୍କ ମିଳିବ ତାହା କହିନାହାନ୍ତି, କିନ୍ତୁ ସମସ୍ତଙ୍କୁ ଭଲ ମାର୍କ ମିଳିବ ବୋଲି କୁହାଯାଇଛି। ଆହୁରି ମଧ୍ୟ ସେ କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଖାତା ଦେଖା ତ୍ରୁଟିଶୂନ୍ୟ ଭାବରେ ହୋଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦେବାରେ କୌଣସି ଅସୁବିଧା ହେବ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷାଫଳ କେବେ ପ୍ରକାଶ ପାଇବ ତାହାକୁ ନେଇ ସେ ମଧ୍ୟ କହିଛନ୍ତି ଯେ ମେ ମାସ ତୃତୀୟ ସପ୍ତାହ ଅର୍ଥାତ୍ ମେ ମାସର 15 ତାରିଖରୁ 25 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ଆପଣମାନଙ୍କ ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇବ। ଏହା ତ ଜାଣିଲେ ଆମେ କେବେ ପ୍ରକାଶ ପାଇବ ଦଶମ ଶ୍ରେଣୀ ପରୀକ୍ଷାଫଳ। ବର୍ତ୍ତମାନ ଚାଲ ଜାଣିବା ମ୍ୟାଟ୍ରିକ୍ ପରୀକ୍ଷାଫଳ ପ୍ରକାଶ ପାଇ ସାରିବା ପରେ କେମିତି ଅତି ସହଜରେ ଆମେ ମୋବାଇଲରେ ଦେଖିବା। ଚାଲ ତାହା ଜାଣିବା। ପ୍ରଥମେ ନିଜ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଦେଖ, ବ୍ରାଉଜରକୁ ଓପନ୍ କରି ସାରିବା ପରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ bseodia.ac.in 10th ରେଜଲ୍ଟ 2023। ବର୍ତ୍ତମାନ 2023ର ରେଜଲ୍ଟ ପ୍ରକାଶ ପାଇନଥିବାରୁ ମୁଁ 2022ର ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖ, ମୁଁ ଏଠାରେ 2022ର ସର୍ଚ୍ଚ କରି ନେଇଛି। ଦେଖ, ସର୍ଚ୍ଚ କରି ସାରିବା ପରେ ଏମିତି ବହୁତ ଗୁଡ଼ିଏ ୱେବସାଇଟ୍ ଦେଖିବାକୁ ମିଳିବ। ଏଥିରେ ଆପଣମାନେ ପ୍ରଥମେ ଆସୁଥିବା ଏହି ୱେବସାଇଟ୍ରେ କ୍ଲିକ୍ ନକରି ଦ୍ୱିତୀୟରେ ଆସୁଥିବା ଏହି ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଇଣ୍ଡିଆ ରେଜଲ୍ଟ ଲେଖାହୋଇଛି, ସେଥିରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ କ୍ଲିକ୍ କରି ନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଏମିତି ଏକ ନୂତନ ପେଜ୍ଟିଏ ସୃଷ୍ଟି ହେଉଛି, ଯେଉଁଥିରେ ଆପଣଙ୍କ ରୋଲ୍ ନମ୍ବର ଏବଂ ନାମ ଦେବାକୁ କୁହାଯାଉଛି। ଏହି ଦୁଇଟି ମଧ୍ୟରୁ ଆପଣ ଯେକୌଣସି ଗୋଟିଏ ଦେଇ ନିଜର ମାର୍କ ଦେଖିପାରିବେ। ଆପଣ ନିଜର ତଥା ଅନ୍ୟ ସାଙ୍ଗସାଥିମାନଙ୍କର କେବଳ ନାଁ ଦେଇ
ମାର୍କ ଦେଖିପାରିବେ। ଏଠାରେ ମୁଁ ଗୋଟିଏ ଲୋକର ନାମ ନେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ନାମ ସର୍ଚ୍ଚ କରି ସାରିବା ପରେ ଏହି ସାଇଟ୍ରେ ଆସୁଥିବା ଗୋ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏହିଠାରେ କ୍ଲିକ୍ କରି ସାରିବା ପରେ ଆପଣଙ୍କ ଯେତେ ନାମ ଅଛି ତାହା ଆସିଯିବ। ନିଜ ବାପାଙ୍କ ନାମ ସହ ନିଜର ନାମକୁ ମ୍ୟାଚ୍ କରି ଏହି ସାଇଟ୍ରେ ଆସୁଥିବା ଏହି ଗେଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ଏହି ଗେଟ୍ ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଇଛି। ଦେଖ, କ୍ଲିକ୍ କରି ସାରିବା ପରେ ଆପଣଙ୍କ ମାର୍କ ଆସିଯାଉଛି। ଆପଣ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, କେବେ ଜନ୍ମ ହୋଇଥିଲେ, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ମାଆଙ୍କ ନାମ କ'ଣ, ବାପାଙ୍କ ନାମ କ'ଣ, ସବୁ ଆସିଯିବ। ଯଦି ଏହାକୁ ନିଜ ମୋବାଇଲରେ ସେଭ୍ କରି ରଖିବାକୁ ଚାହୁଁଛନ୍ତି ବା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତଳରେ ଆସୁଥିବା ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରି ନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ କରି ରଖିବାକୁ କୁହାଯାଉଛି। ଦେଖ, ଏଠାରେ କେତେ କପି କରିବାକୁ ଚାହୁଁଛନ୍ତି ସେସବୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖ, ଏହିଠାରେ ସିଲେକ୍ଟ କରି ସାରିବା ପରେ ଏହି ସାଇଟ୍ରେ ଗୋଟିଏ ଡାଉନଲୋଡ଼୍ ପରି ଅପସନ୍ ଦେଖିବାକୁ ମିଳିବ। ଦେଖ, ଏହିଠାରେ ଡାଉନଲୋଡ଼୍ ପରି ଅପସନ୍ ଆସିଯିବା ପରେ ଆପଣ ଏହିଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ମୁଁ କ୍ଲିକ୍ କରି ନେଉଛି। ଦେଖ, ଟିକେ ସମୟ ଲାଗୁଛି। ଦେଖ, କ୍ଲିକ୍ କରି ସାରିବା ପରେ ଡାଇରେକ୍ଟ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଯାଉଛି। ଦେଖ, ତାପରେ ତଳକୁ ଟିକେ ସ୍କ୍ରୋଲ୍ କରି ସାରିବା ପରେ ଆପଣଙ୍କୁ ସେଭ୍ ବୋଲି ଗୋଟିଏ ଅପସନ୍ ଦେଖିବାକୁ ମିଳୁଛି। ଏହିଠାରେ ସେଭ୍ କରି ଦେବା ଦ୍ୱାରା ଆପଣଙ୍କ ମୋବାଇଲରେ ଏହା ସବୁଦିନ ପାଇଁ ସେଭ୍ ହୋଇ ରହିଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ଟିଏ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।